କାହ୍ନୁଚରଣ ମହାନ୍ତି 1906 ମସିହା ଅଗଷ୍ଟ 11 ତାରିଖରେ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ଜନ୍ମ। ପିତା ସୂର୍ଯ୍ୟମଣି ମହାନ୍ତି ଇଞ୍ଜିନିୟରିଂ ସୁପରଭାଇଜର ଓ ମାତା ଦୁର୍ଗା ଦେବୀଙ୍କର 4 ପୁତ୍ର 1 କନ୍ୟା ମଧ୍ୟରୁ କାହ୍ନୁଚରଣ ତୃତୀୟ ସନ୍ତାନ। ବାପାଙ୍କର କର୍ମସ୍ଥଳୀ ସୋନପୁରରେ କାହ୍ନୁଚରଣଙ୍କ ଜନ୍ମ ଓ ଶୈଶବର ଅତିବାହିତ। ସ୍ୱାଧୀନ ମନୋବୃତ୍ତି ଓ ସ୍ପଷ୍ଟବାଦିତା ଯୋଗୁଁ ବାରମ୍ବାର ଚାକିରିରୁ ଇସ୍ତଫା ଦେଇ ସୂର୍ଯ୍ୟମଣି ମହାନ୍ତି ଅର୍ଥାଭାବରେ ଥିବା ସମୟରେ ମଧ୍ୟ ସନ୍ତାନମାନଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିନଥିଲେ। କାହ୍ନୁଚରଣ ସୋନପୁରରେ ପିତାଙ୍କ ନିକଟରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି 1919ରେ ପାଟଣାରେ ବଡ଼ ଭାଇଙ୍କ ନିକଟରେ ସପ୍ତମ ଶ୍ରେଣୀଠାରୁ ପଢ଼ା ଆରମ୍ଭ କରିଥିଲେ। ମାତ୍ର ଅର୍ଥାଭାବରୁ ସେଠାରୁ ଆସି ପୁନର୍ବାର କଟକରେ ପ୍ୟାରୀମୋହନ ଏକାଡେମୀରେ ଦଶମ ଶ୍ରେଣୀରେ ହଷ୍ଟେଲରେ ରହି ପଢ଼ିଲେ। ମାଟ୍ରିକ ସେକେଣ୍ଡ କ୍ଲାସରେ ପାସ୍ କରି 1926ରେ ପାଟଣାରୁ ଆଇଏସି ପାସ୍ କଲେ। ପାଟଣାରେ ଇଞ୍ଜିନିୟରିଂ ପଢ଼ିବା ସମୟରେ ବନ୍ଦୋବସ୍ତ ହୋଇସାରିଥିଲେ ମଧ୍ୟ ଅର୍ଥାଭାବରୁ ଏଥିରେ ବଞ୍ଚିତ ହୋଇଥିଲେ। ରେଭେନ୍ସା କଲେଜରେ ବିଏ ଶିକ୍ଷା ସମାପ୍ତ। 1929ରେ ବିଏ ପାସ୍ କରି ଆଇନ ଓ ଏକାଉଣ୍ଟସ ପଢ଼ି 1930ରେ ସମାପ୍ତ କରିଥିଲେ। କାହ୍ନୁଚରଣଙ୍କ ବିବାହ ସମ୍ପନ୍ନ ହେଲା 1932ରେ। ଅର୍ଥାଭାବ ଯୋଗୁଁ ବାରମ୍ବାର ସ୍କୁଲ ଓ କଲେଜ ଶିକ୍ଷାରେ ନାନା ଅସୁବିଧା ସୃଷ୍ଟି ହୋଇଛି। କେବେ କାହ୍ନୁଚରଣ ନିଜ ପଢ଼ା ବନ୍ଦ ହୋଇଯିବା ଭୟରେ ଆଂଶିକତା ପୁଣି କେବେ ଅର୍ଥାଭାବ ଦୂରୀକରଣ ପାଇଁ 7 କିମି ପଦବ୍ରଜରେ କଟକ ଯାଇ ଆସି ପଡ଼ିଛନ୍ତି। କେବେ ବଡ଼ ଭାଇଙ୍କ ସହିତ ଟାଟାରେ କୁଲିଗିରି କରିବା ମନ୍ତ୍ରଣା ମଧ୍ୟ କରିସାରିଛନ୍ତି। ପିଲାଦିନରୁ ବାପାଙ୍କର ସ୍ୱାଧୀନ ଚିନ୍ତାଧାରା ଓ ସ୍ପଷ୍ଟବାଦିତା ଯୋଗୁଁ କାହ୍ନୁଚରଣଙ୍କ କରିଥିଲେ ଦାୟିତ୍ୱ ସମ୍ପନ୍ନ। ତାଙ୍କର ସାହିତ୍ୟ ସାଧନା ମୂଳରେ ନଥିଲା କାହାର ପ୍ରେରଣା ବା ଉତ୍ସାହ, ବରଂ ଓଡ଼ିଆ ଜାତିର ଅପମାନ ଓ ଓଡ଼ିଆ ସାହିତ୍ୟର ଅଭାବବୋଧ ତାଙ୍କର ମନରେ ସୃଷ୍ଟି କରିଥିଲା ସାହିତ୍ୟ ପ୍ରୀତି। ସୋନପୁରରେ ମାଇନର ପଢ଼ୁଥିବା ସମୟରେ ପଡ଼ୋଶୀ ଅଭୟବାବୁଙ୍କ ଝିଅ ବେଥୁନ କଲେଜ ଛାତ୍ରୀ ହିମାନି କାହ୍ନୁଚରଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ଉଡ଼େ ছেলে কি ভালো হতে পারে। ଏହି ଦିନରୁ ବଙ୍ଗଳା ବହି ନ ପଢ଼ିବାର ଶପଥ ନେଇ ଓଡ଼ିଆ ବହିର ସ୍ୱଚ୍ଛତା ଅନୁଭବ କରିଥିଲେ। ତାଙ୍କ ପଠନ ପିପାସା ତୃପ୍ତି କରିପାରିନଥିଲା। ପିତୃଦତ୍ତ ବୁଢ଼ା ଚଚା ଉପନ୍ୟାସ ଓ ଦାମୁଲି ଚରିତ କାବ୍ୟ ଏହା ହିଁ ଥିଲା ଉପନ୍ୟାସ ସୃଷ୍ଟିର ଉତ୍ସ। ମାଇନର ସ୍କୁଲ ପଢ଼ିବା ସମୟରେ ଜୟଦ୍ରଥ ବଧ କବିତା ଓ ପରେ ସ୍ୱର୍ଣ୍ଣପୁର ନାମକ କବିତା ସ୍କୁଲରୁ ବାହାରୁଥିବା ସାହିତ୍ୟ ସୋପାନ ପତ୍ରିକାରେ ପ୍ରକାଶ ହୋଇଥିଲା। ହାଇସ୍କୁଲ ପଢ଼ିବା ସମୟରେ 1923ରୁ 24 ମସିହା ମଧ୍ୟରେ ଗ୍ରାମରୁ କଟକ ଆସୁଥିବା ରାସ୍ତାରେ ଗୋଟିଏ ଘଟଣାର ରୂପ ପ୍ରଥମ ଅପ୍ରକାଶିତ ପାଣ୍ଡୁଲିପି ହଜିଯାଇଛି। ଉପନ୍ୟାସ ହେଉଛି ଉତ୍ସବେ ବ୍ୟସନରେ ରୂପାୟିତ। ତାଙ୍କର ପ୍ରଥମ ପ୍ରକାଶିତ ଉପନ୍ୟାସ ପଳାତକ, ଯଦିଓ ତା ପୂର୍ବରୁ ତଥାସ୍ତୁ ଓ ବାଲିରାଜା ସମ୍ପୂର୍ଣ୍ଣ ହୋଇସାରିଥିଲା। 50 ଉପନ୍ୟାସ, କାବ୍ୟ ଓ ବହୁ କ୍ଷୁଦ୍ରଗଳ୍ପ ରଚୟିତା କାହ୍ନୁଚରଣ ଓଡ଼ିଆ ସାହିତ୍ୟର ଜଣେ ସଫଳ ସ୍ରଷ୍ଟା। ତାଙ୍କର ପ୍ରତ୍ୟେକ ଉପନ୍ୟାସ ମଧ୍ୟରେ ଜୀବନର ଗଭୀର ଅନୁଭୂତି ସ୍ପର୍ଶ ପାଠକକୁ ଆଲୋଡ଼ିତ କରେ। ପ୍ରକୃତପକ୍ଷେ ଏଗୁଡ଼ିକ ସବୁ କଳ୍ପନା ପ୍ରସୂତ ନୁହେଁ, ଜୀବନ୍ତ ଘଟଣା। ବାଲିରାଜା ଉପନ୍ୟାସର କଥାବସ୍ତୁ ସେ ପାଇଥିଲେ ସିହ୍ନା ଲାଇବ୍ରେରୀରୁ ବାଲି ଶବ୍ଦରୁ। ସୋନପୁରରେ ଅବସ୍ଥାନ କରୁଥିବା ସମୟରେ ସୋନପୁର ରାଜାଙ୍କ ଅନ୍ନଛତ୍ର ଓ ଦୁର୍ଭିକ୍ଷଗ୍ରସ୍ତ ସହସ୍ର ବୁଭୁକ୍ଷଙ୍କ ଚିତ୍କାର ଅନୁପ୍ରେରିତ କରିଥିଲା ହା ଅନ୍ନ ସୃଷ୍ଟିକୁ। 12 ବର୍ଷ ବୟସରେ ସୋନପୁରରୁ ଡଙ୍ଗାରେ କଟକ ଆସିବା ସମୟରେ ସାତକୋଶିଆ ଗଣ୍ଡ ଉପନ୍ୟାସକୁ ମୁଗ୍ଧ କରିଥିଲା। ତାଙ୍କର ଦ୍ୱିତୀୟ ଉପନ୍ୟାସ ତଥାସ୍ତୁ ଏହାର 6 ବର୍ଷ ପରେ ଏହି ସ୍ମୃତି ଅବଲମ୍ବନରେ ରଚିତ। ଏହା ବ୍ୟତୀତ ସବ୍ ଡେପୁଟି ଚାକିରି ଜୀବନରେ 1930ରୁ 1964 ମସିହା ଦୀର୍ଘ 34 ବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ବିଭିନ୍ନ ଅଞ୍ଚଳରେ ଭ୍ରମଣ ସୁଯୋଗ ଉପନ୍ୟାସ ସୃଷ୍ଟିର ପ୍ରଧାନ ସହାୟକ ହୋଇଥିଲା। ସୁନ୍ଦରଗଡ଼ ଅବସ୍ଥାନ ସମୟରେ ବଣେଇ ରାଜାଙ୍କର ସାନ ଭାଇ ଓ ବଡ଼ ଭାଇଙ୍କ ଚରିତ୍ରରୁ ବଜ୍ରବାହୁର ସୃଷ୍ଟି। ସେହିପରି ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ କାମ କରୁଥିବା ସମୟରେ ତମସା ତୀରେର ପରିକଳ୍ପନା ଓ ଜନ୍ମ। ତାଙ୍କ ଉପନ୍ୟାସଗୁଡ଼ିକ ସ୍ୱର୍ଗୀୟ ପ୍ରେମ, ନିଷ୍ଠା ଓ ତ୍ୟାଗର ସୂଚନା। 1930ରେ କିରାଣୀ ଭାବେ ସରକାରୀ ଚାକିରିରେ ଯୋଗ ଦିଅନ୍ତି। 1940ରେ ସବ୍ ଡେପୁଟି, 1946ରେ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ଓ 1953ରେ ପ୍ରଥମ ଶ୍ରେଣୀ କର୍ମଚାରୀ ରୂପେ ଉନ୍ନୀତ ହୁଅନ୍ତି। 1964ରେ ଅବସର ଗ୍ରହଣ କରିବା ପରେ 1966ରୁ 67 ପ୍ରାୟ 1.5 ବର୍ଷ ଓଡ଼ିଆ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଭାବରେ କାର୍ଯ୍ୟ ପରିଚାଳନା କରିଥାନ୍ତି। ହିନ୍ଦୀ, ବଙ୍ଗଳା, ଇଂରାଜୀ ଭାଷାରେ ତାଙ୍କର ଦକ୍ଷତା ଥିଲା। କାହ୍ନୁଚରଣ ପ୍ରଥମ ଔପନ୍ୟାସିକ ନହେଲେ ମଧ୍ୟ ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ସମୃଦ୍ଧ କରିବାରେ ପ୍ରଥମ। ତଥାସ୍ତୁ ରଚନାକାଳ 1924ରୁ 1926, ପ୍ରକାଶ 1963। ବାଲିରାଜା
ରଚନା କାଳ ହେଉଛି 1926ରୁ 1929, ପ୍ରଥମ ପ୍ରକାଶ ହେଉଛି 1932। ପଳାତକ ରଚନା କାଳ ହେଉଛି 1929ରୁ 1930, ପ୍ରଥମ ପ୍ରକାଶ ହେଉଛି 1930। ନିଷ୍ପତ୍ତି ରଚନା କାଳ ହେଉଛି 1930ରୁ 1932, ପ୍ରଥମ ପ୍ରକାଶ ହେଉଛି 1932। ସ୍ୱପ୍ନ ନା ସତ୍ୟ ରଚନା କାଳ ହେଉଛି 1930ରୁ 1932, ପ୍ରକାଶ ହେଉଛି 1933। ଦୁନିଆର ଦାଉ ରଚନା କାଳ ହେଉଛି 1932ରୁ 1933, ପ୍ରକାଶ ହେଉଛି 1934। ହା ଅନ୍ହ ରଚନା କାଳ ହେଉଛି 1933, ପ୍ରକାଶ କାଳ ହେଉଛି 1935। ଓଲଟ ପାଲଟ ରଚନା କାଳ 1934, ପ୍ରକାଶ 1937। ପରକୀୟା 1935ରେ ରଚନା କାଳ, 1938ରେ ପ୍ରକାଶ। ଉଦଣ୍ଡି 1938ରେ ରଚନା, 1939ରେ ପ୍ରକାଶ। ଅଦେଖା ହାତ 1939ରୁ 1940 ମଧ୍ୟରେ ରଚନା, 1943ରେ ପ୍ରକାଶ। ପ୍ରତୀକ୍ଷା 1941ରେ ରଚନା, 1943ରେ ପ୍ରକାଶ। ଭଲ ପାଇବାର ଶେଷ କଥା 1943ରେ ରଚନା, 1944ରେ ପ୍ରକାଶ। ତୁଣ୍ଡବାଇଦ 1943ରେ ରଚନା, 1944ରେ ପ୍ରକାଶ। ଏପାରି ସେପାରି 1944ରେ ରଚନା, 1946ରେ ପ୍ରକାଶ। ଶାସ୍ତି 1945ରେ ରଚନା, 1946ରେ ପ୍ରକାଶ। ବନଗହନ ତଳେ 1945ରେ ରଚନା, 1946ରେ ପ୍ରକାଶ। ଅନ୍ତରାୟ 1946ରେ ରଚନା, 1947ରେ ପ୍ରକାଶ। ଅଭିନେତ୍ରୀ 1946ରେ ରଚନା, 1947ରେ ପ୍ରକାଶ। ଭୁଲି ହୁଏନା 1947ରେ ରଚନା, 1948ରେ ପ୍ରକାଶ। ଝଞ୍ଜା 1948ରୁ 49 ମଧ୍ୟରେ ରଚନା କରାଯାଇଛି, 1950 ମଧ୍ୟରେ ପ୍ରକାଶ ପାଇଛି। ମିଳନର ଛନ୍ଦ 1950 ମସିହା ମଧ୍ୟରେ ରଚନା କରାଯାଇଛି ଏବଂ 1951ରେ ପ୍ରକାଶ ପାଇଛି। ଶର୍ବରୀ ରଚନା 1950ରୁ 51, ପ୍ରକାଶ 1952। ପରୀ ରଚନା ହେଉଛି 1951ରୁ 53, ପ୍ରକାଶ ହେଉଛି 1954। କା 1953ରୁ 1954 ମଧ୍ୟରେ ରଚନା କରାଯାଇଛି ଏବଂ 1955ରେ ପ୍ରକାଶ ପାଇଛି। ବଜ୍ରବାହୁ 1955ରୁ 1957 ମଧ୍ୟରେ ରଚନା କରାଯାଇଛି, 1959ରେ ପ୍ରକାଶ ପାଇଛି। ଢେଉ ଢେଉକା 1960ରୁ 61 ମଧ୍ୟରେ ରଚନା କାଳ, 1962ରେ ପ୍ରକାଶ। ବଗ ବଗୁଲି 1962ରୁ 1963 ରଚନା କରାଯାଇଛି, 1964ରେ ପ୍ରକାଶ ପାଇଛି। ଇତିହ 1963ରୁ 1964ରେ ରଚନା କରାଯାଇଛି, 1967ରେ ପ୍ରକାଶ ପାଇଛି। ତମସା ତୀରେ 1964ରୁ 1966 ମଧ୍ୟରେ ରଚନା କରାଯାଇଛି, 1967ରେ ପ୍ରକାଶ ପାଇଛି। ଛୁଟିଲେ ଘଟ 1967ରେ ରଚନା କରାଯାଇଛି, 1968ରେ ପ୍ରକାଶ ପାଇଛି। ତରଙ୍ଗର ତଳେ 1968ରେ ରଚନା କରାଯାଇଛି, 1969ରେ ପ୍ରକାଶ ପାଇଛି। ମନ ଜାଣେ ପାପ 1968ରୁ 1969 ମଧ୍ୟରେ ରଚନା କରାଯାଇଛି, 1969ରେ ପ୍ରକାଶ ପାଇଛି। ମନମନ୍ଥନ 1969ରେ ରଚନା କରାଯାଇଛି, 1970ରେ ପ୍ରକାଶ ପାଇଛି। ଅତି ଗୋପନୀୟ 1969ରୁ 70ରେ ରଚନା କରାଯାଇଛି, 1970 ମସିହାରେ ପ୍ରକାଶ ପାଇଛି। ଅଙ୍ଗନା 1970ରେ ରଚନା କରାଯାଇଛି, 1971ରେ ପ୍ରକାଶ ପାଇଛି। କହିବାକୁ ଲାଜ 1970ରୁ 71 ମଧ୍ୟରେ ରଚନା କରାଯାଇଛି, 1973ରେ ପ୍ରକାଶ ପାଇଛି। ନିର୍ବିକଞ୍ଚ 1971ରୁ 72ରେ ରଚନା କରାଯାଇଛି, 1973ରେ ପ୍ରକାଶ ପାଇଛି। ଆଜି ନୁହେଁ ଆଉ ଦିନେ 1964ରେ ରଚନା କରାଯାଇଛି, 1964ରେ ହିଁ ପ୍ରକାଶ କରାଯାଇଛି। ଆଜି ନୁହେଁ ଆଉ ଦିନ। କ୍ଷଣ କ୍ଷଣକେ ଆନ 1974ରୁ 75 ମଧ୍ୟରେ ରଚନା କରାଯାଇଛି, ଆଉ ପ୍ରଥମ ପ୍ରକାଶ ହେଉଛି 1975। ମାୟାବର୍ତ 1976ରୁ 77 ମଧ୍ୟରେ ରଚନା କରାଯାଇଛି, 1978ରେ ପ୍ରକାଶ ପାଇଛି। ସତ୍ୟବତୀ 1979ରେ ରଚନା କରାଯାଇଛି, 1980ରେ ପ୍ରକାଶ ପାଇଛି। ତାରକା 1980ରେ ରଚନା କରାଯାଇଛି, 1981ରେ ପ୍ରକାଶ ପାଇଛି। ତାପସୀ 1981ରୁ 82 ମଧ୍ୟରେ ରଚନା କରାଯାଇଛି, 1982ରେ ପ୍ରକାଶ ପାଇଛି। ଲଲାଟ ଲିଖନ 1981ରୁ 83 ମଧ୍ୟରେ ରଚନା କରାଯାଇଛି, 1983ରେ ପ୍ରକାଶ ପାଇଛି। ମେଲାଣି ମାଗୁଣି 1983ରୁ 84ରେ ରଚନା କରାଯାଇଛି, 1983ରେ ପ୍ରକାଶ ପାଇଛି। ପାବନୀ 1984ରେ ରଚନା କରାଯାଇଛି, 1984ରେ ହିଁ ପ୍ରକାଶ ପାଇଛି। ଯକ୍ଷ 1985ରେ ରଚନା କରାଯାଇଛି, 1985ରେ ହିଁ ପ୍ରକାଶ କରାଯାଇଛି। ତାଙ୍କର ଦୁଇଟି ଛୋଟ ଉପନ୍ୟାସ ସ୍ୱପ୍ନା, ମମତାର ମାୟା। ସ୍ୱପ୍ନା ରଚନା କାଳ ହେଉଛି
ସତଷଠିରୁ 68 ପ୍ରକାଶ ପାଇଛି 1968। ମମତାର ମାୟା ରଚନା କାଳ ହେଉଛି 1971, ପ୍ରକାଶ ମଧ୍ୟ 1971। ଆଉ ତାଙ୍କର କେତୋଟି ଉପନ୍ୟାସର ପାଣ୍ଡୁଲିପି ହଜିଯାଇଛି, ଯେଉଁଟା ଉତ୍ସବବେଶନ, ଅରୁଣା, ପରିଚୟ। ଉତ୍ସବବେଶନ ହେଉଛି 1913ରୁ 24 ରଚନା କାଳ, ଅରୁଣାର ରଚନା କାଳ ହେଉଛି 1928ରୁ 1929, ପରିଚୟର ରଚନା କାଳ ହେଉଛି 1936।